ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ରଣସିଂ। ଆଜିର ବିଷୟ ହେଲା ଯେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କର ପୁଅ ଲଲିତ କୁମାର ଜଣେ ଓଡ଼ିଆ ଅଫିସର ଏଏସ୍ଓ ବୈକୁଣ୍ଠନାଥ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣା। ଘଟଣାଟି ଏଇ ପ୍ରକାର ଥିଲା ଯେ ରାଜ୍ୟପାଳଙ୍କର ପୁଅ ଯେତେବେଳେ ରଥଯାତ୍ରା ଦେଖିବାକୁ ଆସିଥିଲେ, ସେତେବେଳେ ତାଙ୍କୁ ରିସିଭ୍ କରିବା ପାଇଁ ବୈକୁଣ୍ଠ ପ୍ରଧାନ ଏକ ଗାଡ଼ି ପଠାଇଥିଲେ। ସେ ଗାଡ଼ି ତାଙ୍କୁ ରିସିଭ୍ କରିବା ପରେ, ଆସିବା ପରେ ସେ ତାଙ୍କୁ ପିଟିଛନ୍ତି କିଛି ଲୋକଙ୍କୁ ନେଇକି। କାରଣ କ'ଣ ଥିଲା? ଯେତେବେଳେ ମିଡ଼ିଆରୁ ଆମେ ଯାହା ଶୁଣିବାକୁ ପାଇଲୁ, ତାଙ୍କର ଫ୍ୟାମିଲି ମେମ୍ବର ଯାହା ମିଡ଼ିଆରେ ଭ୍ୟୁ ଦେଇଛନ୍ତି ଯେ ତାଙ୍କ ପାଇଁ ଯେଉଁ ଗାଡ଼ି ଉଦ୍ଦିଷ୍ଟ ଥିଲା, ସେ ଗାଡ଼ି ତାଙ୍କ ପାଖକୁ ଯାଇନଥିଲା। ତେଣୁ ତାଙ୍କ ଇଗୋ ହିଟ୍ ହଟ୍ ହେଲା, ତେଣୁ ସେ ପିଟିଲେ। ଆମେ ମଧ୍ୟ ଏ ବିଷୟରେ ଯେ ଅଧିକ ଜାଣିବାକୁ ଯେତେବେଳେ ଚେଷ୍ଟା କଲୁ, ଆମର ଏଏସ୍ଓଙ୍କ ସହିତ କୌଣସି କଥାବାର୍ତ୍ତା ହେଇପାରିନଥିଲା ବା ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। ଆମେ ତାଙ୍କୁ ଜାଣିଥିବା ବା ତାଙ୍କର ପାଖାପାଖି ଲୋକଙ୍କୁ ଯେତେବେଳେ ଆମେ ପଚାରିଲୁ ଏ କଥା କ'ଣ, କାହିଁକି ହେଇଛି, ତାଙ୍କ କହିବା ଅନୁସାରେ ଯେ ସେତେବେଳେ ଯେହେତୁ ସେଠି ଗେଷ୍ଟ ସଂଖ୍ୟା, ପୁରୀରେ ତ ଇଏ ଏକା ଗଜପତି ଲୋକ ଆସିନି ନା, ବହୁତ ଲୋକ ଆସିଥିଲେ, ଅଫିସର ଆସୁଥିଲେ। ତେଣୁ ତାଙ୍କ ପାଇଁ ଯେଉଁ ଗାଡ଼ି ଥିଲା, ସେ ଗାଡ଼ି ଅନ୍ୟ ଆଡ଼େ ଯାଇଥିଲା, ଆସିନଥିଲା। ଆମର ଏସ୍ଓ ପ୍ରଧାନ ବିଳମ୍ବ ନ ହେବା ପାଇଁ ତାଙ୍କ ପାଇଁ ଆଉ ଗୋଟିଏ ଗାଡ଼ି ପଠାଇ ଦେଇଥିଲେ। ଏସ୍ଓ ବୈକୁଣ୍ଠ ପ୍ରଧାନ ସେଠି କ'ଣ କରୁଥିଲେ? ଆପଣ ଯଦି ଜାଣିବାକୁ ଚାହିଁବେ ଯେ ଏସ୍ଓ ବୈକୁଣ୍ଠ ପ୍ରଧାନ ସେଠି ଆମର ମହାମହିମ ରାଷ୍ଟ୍ରପତିଙ୍କର ମନ୍ଦିର ଦେଖେଇ ଦେବା ଦାୟିତ୍ୱରେ ଥିଲେ। ଏଠି କଥା ହେଲା, ରାଜ୍ୟପାଳଙ୍କର କୁପୁତ୍ର ଲଳିତ କୁମାର ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବା ଘଟଣା ଠିକ୍ ନା ଭୁଲ? ସେ କାହିଁକି ବାଡ଼େଇବେ? ଯେଉଁ କାର୍ ଉଦ୍ଦିଷ୍ଟ ଥିଲା, ଯଦି କୌଣସି କାରଣରୁ ସେ କାର୍ ଯାଇପାରିଲା ନାହିଁ, ତମେ କ'ଣ ଚାଲି ଚାଲି ଆସିଲ କି? ଯେ ଓଡ଼ିଶାର ଲୋକ ଜାଣିଛୁ ଅତିଥିମାନଙ୍କୁ କିଭଳି ସେବା ଦିଆଯାଏ। ଏଥିରେ ତୁମର କୌଣସି ଇଗୋ ହଟ୍ ହେବାର ନଥିଲା, ତଥାପି ତୁମେ କାହିଁକି ତାଙ୍କୁ ବାଡ଼େଇଲ? ଦ୍ୱିତୀୟ ପ୍ରଶ୍ନ ହେଲା ଯେ ତମକୁ ଯଦି ଏସଙ୍କର କିଛି ଭୁଲ ଥିଲା, ତମେ କମ୍ପ୍ଲେନ୍ କରିପାରିଥାନ୍ତ। ତୁମର ଯେଉଁ ତମ ବାପା ତ ରାଜ୍ୟପାଳ, ତମ କମ୍ପ୍ଲେନ୍ ନିହାତି ରହିବ। ତମେ କମ୍ପ୍ଲେନ୍ କରିପାରିଥାନ୍ତ। ତାଙ୍କୁ ମାଇଲ କ'ଣ ପାଇଁ? ପିଟିଲ କ'ଣ ପାଇଁ? ତମକୁ ଆଇନ ହାତକୁ ନେବାକୁ କିଏ କିଏ ପରମିସନ୍ ଦେଲା? ଘଟଣା ପରେ କ'ଣ ହେଇଥିଲା ଆମେ ଦେଖିବା। ରାଜ୍ୟପାଳଙ୍କର କୁପୁତ୍ରଙ୍କ ଏଭଳି କାରନାମା ସହି ନପାରି ଏସ୍ଓ ଯାଇଥିଲେ, ପୁରୀ ଥାନାରେ ଏଫଆଇଆର୍ କରିଥିଲେ। ପ୍ରଥମେ ଏଫଆଇଆର୍ ଗ୍ରହଣ କରାଯାଇ ନଥିଲା। ମିଡ଼ିଆରେ ପ୍ରସାରଣ ହେବା ପରେ ଏଫଆଇଆର୍ ରଖାଗଲା। କିନ୍ତୁ ନା ଆଜି 17 ଦିନ ହେଲାଣି, ନା କୌଣସି ଇନଭେଷ୍ଟିଗେସନ୍ ହେଇଛି, ନା କୌଣସି ଆରେଷ୍ଟ ହେଇଛି, ନା କୌଣସି କୋର୍ଟ ଫରୱାର୍ଡ଼ ହେଇଛି। ଘଟଣା ବଢ଼ିବା ପରେ ରାଜ୍ୟପାଳ ମଧ୍ୟ ଏଏସ୍ଓଙ୍କୁ ଡାକିଥିଲେ ତାଙ୍କ ରାଜଭବନକୁ। ଘଟଣାକୁ ଚପେଇ ଦେବା ପାଇଁ ହେଉ ବା କୌଣସି କାରଣରୁ ହେଉ, ଯେ ସେଠି ସିଏ ଘଟଣା ଶୁଣିବା ପରେ କହିଲେ ଯେ ଆପଣଙ୍କୁ ନ୍ୟାୟ ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ 17 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ଶେଷକୁ କ'ଣ କୁହାଗଲା ଯେ ଏଥିପାଇଁ ଦୋଷୀ ହେଉଛି କୁକ୍। କିନ୍ତୁ ଏଏସ୍ଓ ଏଥିରେ ରାଜି ହେଲେ ନାହିଁ। ଏଇ ଘଟଣା ଯେଉଁ ରାଜ୍ୟପାଳଙ୍କର ଏଇ ଯେଉଁ କାରନାମା, ରୋଷେଇଆକୁ ଦୋଷ ଦେବା ଘଟଣା ଦେଖିଲେ ଲାଗୁଛି, ଗାଁ ଗହଳିରେ କଥା ଅଛି, ଗାଁ ଯାକ ପଣସ ଖାଇଲେ ଭଣ୍ଡାରୀ ମୁଣ୍ଡରେ ଅଠା। ମାଇଲା କିଏ, ଦୋଷୀ ହେଇଛି କିଏ? କାରଣ ଗରିବ ମାଇପ ସବୁରି ଶାଳୀ। ପୁଣି କହୁଛି, ଛଅ ଜଣ ମାଇଲେ ଜଣେ କେମିତି ଆରେଷ୍ଟ ହେବ? ଏଇସବୁ ଘଟଣାକୁ ଦେଖିଲା ପରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଉଛି ଯେ ରାଜ୍ୟପାଳର ପୁଅ ବୋଲି ତାର କେହି ବାଳ ବଙ୍କା କରିପାରିବେ ନାହିଁ, ସିଏ ଯାହା ବି ଭୁଲ କରୁ। କାରଣ ସେ ହେଉଛି ରାଜ୍ୟପାଳର ପୁଅ। ଆଇନ କାନୁନକୁ ସେ ନିଜ ପକେଟରେ ଧରିକି ବୁଲିବ, ତାର କେହି କିଛି କରିପାରିବେ ନାହିଁ। କାରଣ ସେ ଆଇନଠୁ ବଡ଼, କାରଣ ସେ ହେଉଛି ରାଜ୍ୟପାଳ ପୁଅ। ଓଡ଼ିଆ ଅଫିସରମାନଙ୍କର ମାନ ସମ୍ମାନ ଅଛି କି ନାହିଁ ମୁଁ ଜାଣିପାରୁନାହିଁ। କାରଣ ଜଣେ ନନ୍ ଓଡ଼ିଆ ବା ଅଣ ଓଡ଼ିଆ ଆସିକି ଜଣେ ଓଡ଼ିଆ ଅଫିସରକୁ ତା କାମ କାର୍ଯ୍ୟ କରିବା ସମୟରେ ପିଟୁଛି, କିନ୍ତୁ ସମସ୍ତେ ଚୁପ୍। କାରଣ ସେ ହେଉଛି ରାଜ୍ୟପାଳର ପୁଅ ଥିଲା। ଅଫିସର ଅଭିଯୋଗ କରିବା ପରେ ତାକୁ ବଦଳି କରି ଦିଆଗଲା। ଏଠି କହି ଦିଆଗଲା, ଯଦି ତୁମେ ଅନ୍ୟାୟର ପ୍ରତିବାଦ କରିବ, ତୁମକୁ ଠିକଣା ଜବାବ ଦିଆ ହେଇଯିବ। କାରଣ ସେ ଥିଲା ରାଜ୍ୟପାଳର ପୁଅ। ଓଡ଼ିଶା ସରକାର ଆଉ ଓଡ଼ିଶା ପୋଲିସ କରୁଛି କ'ଣ? କାହିଁକି ଚୁପ୍? କ'ଣ କିଛି ସେଟିଂ ପାଇଁ କିଛି ବ୍ୟବସ୍ଥା କରୁଛି କି ନା ଅପେକ୍ଷାରେ ଅଛି? ଯଦି ଆମର ଓଡ଼ିଶା ସରକାର ବା ଓଡ଼ିଶା ପୋଲିସ କିଛି କରିପାରୁନାହାନ୍ତି, ତେବେ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିକି ପଠାଇ ଦିଅନ୍ତୁ ଯେ ରାଜ୍ୟପାଳଙ୍କର ପରିବାରର ସମସ୍ତ ବ୍ୟକ୍ତିଙ୍କୁ ଓଡ଼ିଶାର ରାଜ୍ୟପାଳ ଘୋଷଣା କରାଯାଉ। ଯଦି ସେମିତି ବି କରି ନ ପାରୁଛ, ତାହେଲେ ଏଭଳି କର ଯେ ରାଜ୍ୟପାଳଙ୍କ ପୁଅ ଆସିଷ୍ଟାଣ୍ଟ ରାଜ୍ୟପାଳ, ରାଜ୍ୟପାଳଙ୍କ ସ୍ତ୍ରୀ ଡେପୁଟି ରାଜ୍ୟପାଳ, ରାଜ୍ୟପାଳଙ୍କ ଝିଅ ଯଦି ଅଛି ତାହେଲେ ୱାର୍କିଂ ରାଜ୍ୟପାଳ। ଏମିତି କରିଦେଲେ କ'ଣ ହେବ? ଆମ ଓଡ଼ିଆମାନଙ୍କୁ କୌଣସି ଖରାପ ଲାଗିବ ନାହିଁ। କାରଣ ଓଡ଼ିଶାର ରାଜ୍ୟପାଳ ଆମକୁ ପିଟିଲେ, ଓଡ଼ିଶାର ଡେପୁଟି ରାଜ୍ୟପାଳ ଆମକୁ ପିଟିଲେ ବା ଆମର ଯେଉଁ ୱାର୍କିଂ ରାଜ୍ୟପାଳ ଆମକୁ ପିଟିଲେ, ଆମକୁ ଗୋଟେ ଗର୍ବ ଲାଗିବ, ଯାହା ହଉ ରାଜ୍ୟପାଳ ଆମକୁ ପିଟିଲେ। ତେଣୁ ମାନ ସମ୍ମାନ କ୍ଷତି ହେବନି। ତେଣୁ ମୋର ଅନୁରୋଧ ଓଡ଼ିଶା ସରକାରଙ୍କୁ ବା ଓଡ଼ିଶା ପୋଲିସକୁ, ଦୟାକରି ଏକ ଚିଠି ଭାରତ ସରକାର ବା କେନ୍ଦ୍ର ସରକାରଙ୍କୁ ଲେଖାଯାଉ ଯେ ଓଡ଼ିଶାରେ ଯିଏ ରାଜ୍ୟପାଳ ଆପଏଣ୍ଟେଡ୍ ହେବ, ତାର ପରିବାରର ସମସ୍ତଙ୍କୁ ରାଜ୍ୟପାଳ ସଫିକ୍ସ ଥିବା ଗୋଟିଏ ପଦ ଦିଆଯାଉ ବା ରାଜ୍ୟପାଳ ଘୋଷଣା କରାଯାଉ। ଫେର୍ ବେଳେବେଳେ ଭାବେ ଯେ ଆମ ଓଡ଼ିଶା ସରକାର ନୂଆ ନୂଆ କିନି ଶାସନ ଗ୍ରହଣ କରିଛନ୍ତି, ଏକ୍ସପିରିଏନ୍ସ ବୋଧ ହୁଏ କମ୍ ଥାଇପାରେ, ତେଣୁ କାର୍ଯ୍ୟାନୁଷ୍ଠାନ ନେବାରେ ଟାଇମ୍ ଲାଗୁଛି। ତା ଅର୍ଥ ନୁହେଁ ଯେ ଜଣେ ଅଭିଯୁକ୍ତକୁ ବିନା ତଦନ୍ତରେ ଛାଡ଼ିଦେବ ଆଉ 17 ଦିନ ହେଲା ଧରିକି ଚୁପ୍ ଭରିକି ବସିଥିବ। ସେଇଟା ବି କରୁନୁ। ଏ ଘଟଣା, ହଁ, ଯଦି କେହି କେହି କହିବେ ଯେ ଏ ଘଟଣା ପ୍ରଥମ ଘଟଣା, ନାଇଁ ଭାଇ, ଏ ଘଟଣା ପ୍ରଥମ ନୁହେଁ। ଆଗରୁ ବହୁତ ଥର ଏଭଳି ଘଟଣା ଘଟିଛି। ଆମର କିଛି ଦିନ ତଳେ, କିଛି ଦିନ ତଳେ ମାନେ ପୂର୍ବ ସରକାରରେ ଏକ ଘଟଣା ହେଇଥିଲା, ଯାହା ମୋର ଏକ ଫେସବୁକ୍ ବନ୍ଧୁଙ୍କ ଠାରୁ ମୁଁ ଜାଣିବାକୁ ପାଇଲି ଯେ ଖୋର୍ଦ୍ଧାର ଜିଲ୍ଲାପାଳ ଜଣେ ନନ୍ ଓଡ଼ିଆ ଥିଲେ। ସେ ଆମର ତାଙ୍କ ଅଧୀନସ୍ଥ କାର୍ଯ୍ୟ କରୁଥିବା ଏକ ଅଫିସରକୁ ଶଳା ଓଡ଼ିଆ କହିକି ଗାଳି କରିଥିଲେ। ଖାଲି ଗାଳି କରିନଥିଲେ, ତା ମୁହଁକୁ ଯାହା ଆସିଲା ତାହା ବକିଥିଲା। ସେଇ ଓଡ଼ିଆ ଅଫିସର ଓ ତାଙ୍କ ସ୍ତ୍ରୀ ମଧ୍ୟ ସମାନ ଭାବେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ତାର ହେୟାର କେହି ବେଣ୍ଡ କରିପାରିଲେନି, ତା ବାଳ କେହି ବଙ୍କା କରିପାରିଲେନି। ଏହା ପ୍ରଥମ ନୁହେଁ। ଆଗରୁ ମଧ୍ୟ ଆମେ ଜାଣିଛେ, ଜଣେ ନନ୍ ଓଡ଼ିଆ ରାଜନେତା, ଆଗରୁ ଅଫିସର ଥିଲେ, ତାପରେ କନଭର୍ଟେଡ୍ ହେଲେ ରାଜନେତାକୁ, ସେ ମଧ୍ୟ କିଭଳି ଓଡ଼ିଆ ନେତାମାନଙ୍କୁ ଚଲଉଥିଲେ। ତେଣୁ ମୋର କହିବା କଥା, ସେମାନେ ଓଡ଼ିଶା ସରକାରର ଖାଇ, ଓଡ଼ିଶାରେ ରହି ଓଡ଼ିଆମାନଙ୍କୁ ଏଭଳି କିଭଳି ଗାଳି କରିପାରୁଛନ୍ତି? ଏଠି କ'ଣ ଓଡ଼ିଆମାନଙ୍କର ମାନ ସମ୍ମାନ ବୋଲି କିଛି ନାହିଁ? କ'ଣ ଏଇ ଦିନ ଦେଖିବା ପାଇଁ ଆମର ମହାପୁରୁଷମାନେ ଆମ ପାଇଁ ଲଢ଼ି ଲଢ଼ି ବଙ୍ଗାଳୀମାନଙ୍କ ଠାରୁ ଓଡ଼ିଶାକୁ ଅଲଗା କରିଥିଲେ? ଯଦି ଏଗୁଡ଼ିକ ସେମାନେ ଦେଖିଥାନ୍ତେ ବା ଦେଖୁଥାନ୍ତେ, ତାହେଲେ ଭାବିଥାନ୍ତେ ଯେ ଭଲ ଥିଲା ଓଡ଼ିଶା ଏକ ରାଜ୍ୟ ହେଇନଥିଲା। ତାହେଲେ ମୋର କହିବା କଥା, ଆମେ କାହିଁକି ଚୁପ୍ ରହିବା? ଆମେ ନିଶ୍ଚିତ ପ୍ରତିବାଦ କରିବା, ଯିଏ ଯେଉଁ ବାଟରେ ହେଉଛି ହଉ। ଏତିକି ମୋର କହିବାର ଅଛି। ବିଚାର ଆପଣଙ୍କର। ମୋର ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ, ଆପଣ ନୂଆ ଆସିଛନ୍ତି ସତ, କିନ୍ତୁ ଅଭିଜ୍ଞତାର ଆଦୌ ଅଭାବ ନାହିଁ ଆପଣଙ୍କ ପାଖରେ। ଆପଣ ଯଥାଶୀଘ୍ର ଓଡ଼ିଶା, ଓଡ଼ିଆ ଅସ୍ମିତାକୁ ଆଉ ଓଡ଼ିଶାର ସମ୍ମାନକୁ ରକ୍ଷା କରି ବିଧିବଦ୍ଧ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଶୀଘ୍ର ନିଅନ୍ତୁ। ନହେଲେ ଏଇଆ ହେବ ଯେ ଆମକୁ ଆଉ କି ଆଜି ରାଜ୍ୟପାଳଙ୍କ ପୁଅ ମାରିଛି, କାଲି ସେଠୁ ରାଜ୍ୟପାଳଙ୍କର ପୁଅର ସାଙ୍ଗ ଆସିକି ମାରିବ, କୌଣସି କଲେକ୍ଟରର ଶଳାର, ଶାଳୀର, ଶ୍ୱଶୁରର, ସମୁଦିର ଡ୍ୟାସ୍ ଆସିକି ମାରିବେ। ତେଣୁ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ ଆଉ ଓଡ଼ିଶା ଅସ୍ମିତାକୁ ବଜାଇ ରଖନ୍ତୁ। ଜୟ ଜଗନ୍ନାଥ।